ଧରା ପଡ଼ିଲା ହମିଦ ଅନସାରୀଙ୍କ ବଡ଼ ମିଛ। କୁମର ଖୋଲିଲେ ସମ୍ମିଳନୀର ଆୟୋଜକ, ଫଟୋରୁ ମିଳିଲା ପ୍ରମାଣ। ତାଙ୍କ ନିର୍ଦ୍ଦେଶରେ ହିଁ ଭାରତ ଆସୁଥିଲେ ପାକ୍ ସାମ୍ବାଦିକ ନୁସରତ ମିର୍ଜା। ମିର୍ଜାଙ୍କୁ ଜାଣିନାହାନ୍ତି ବୋଲି ସଫେଇ ଦେଇଥିଲେ ହମିଦ ଅନସାରୀ। ସବୁ ଜାଣିବି କାହିଁକି ସତ ଲୁଚାଉଛି କଂଗ୍ରେସ, ଏତେ ବଡ଼ ସାମ୍ବିଧାନିକ ପଦରେ ଥାଇ କାହିଁକି ନିଜ ପଦର ଅମର୍ଯ୍ୟାଦା କଲେ ଅନସାରୀ, କାହିଁକି ଦେଶର ସୁରକ୍ଷା ସହିତ ଖେଳିଲେ, ଦେଶବାସୀଙ୍କୁ ଉତ୍ତର ଦେବେ କି ଅନସାରୀ ଆଉ କଂଗ୍ରେସ। ଆଜ କି ପ୍ରେସ୍ ବାର୍ତ୍ତା କା କୋଇ ଶୀର୍ଷକ ହୋତା ତୋ ଏହି ହୋତା କି ତାର କଂଗ୍ରେସ କେ ପାକିସ୍ତାନ ସେ ଜୁଡ଼ତେ ହୈ, କରେଣ୍ଟ ୱହିଁ ସେ ଆତା। ବଡ଼େ ପଦୋ ପେ ବୈଠେ ବ୍ୟକ୍ତି, ସାମ୍ବିଧାନିକ ପଦୋ ପେ ବୈଠେ ବ୍ୟକ୍ତିଓ କି ଜିମ୍ମେଦାରୀ ଭି ଔର ବଡ଼ି ହୋତୀ ହୈ। ପାକ୍ ସାମ୍ବାଦିକ ନୁସରତ ମିର୍ଜା ନିକଟରେ କଂଗ୍ରେସ ସରକାର ଏବଂ ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀଙ୍କ ବାବଦରେ ଯେଉଁ ସଙ୍ଗୀନ ଖୁଲାସା କରିଥିଲେ ସେଥିରେ ଏବେ ଆସିଛି ନୂଆ ମୋଡ଼। କଂଗ୍ରେସ ଆଉ ଅନସାରୀ କିପରି ଦେଶର ସୁରକ୍ଷାକୁ ବିପନ୍ନ କରିବାର ସାଂଘାତିକ ଖେଳ ଖେଳିଥିଲେ ମିଳିଛି ତାର ପ୍ରମାଣ। ନୁସରତ ମିର୍ଜା ପାଞ୍ଚ ଥର ଭାରତ ଆସିବା ସହିତ ଭାରତର ଗୁପ୍ତ ତଥ୍ୟ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରଦାନ କରିଥିଲେ। ତାଙ୍କୁ ଭାରତର ତତ୍କାଳୀନ ଉପରାଷ୍ଟ୍ରପତି ହମିଦ ଅନସାରୀ ନିମନ୍ତ୍ରଣ କରିବା କଥା ପ୍ରକାଶ କରିଥିଲେ। 10 ମେ ଫିର ହମେ ବୁଲାୟା ଗୟା ହୈ ଜବ ହମିଦ ଅନସାରୀ ସାହବ ନାଇବ ସଦର ଥେ ତୋ ଏକ ସେମିନାର ଥା ବହୁତ ବଡା ଜିସମେ ଟେରରିଜମ ପେ ଥା ତୋ ଉନ୍ହୋନେ ଉସ ପର ଭି ହମନେ। ଏହାକୁ ନେଇ କଂଗ୍ରେସ ଓ ଅନସାରୀଙ୍କୁ ଜବାବ ଦେବାକୁ ଆହ୍ୱାନ ଦେଇଥିଲା ବିଜେପି, ମାତ୍ର କଂଗ୍ରେସ ଏହାକୁ ଭିତ୍ତିହୀନ ଅଭିଯୋଗ ବୋଲି କହିବା ସହିତ ପାକ୍ ସାମ୍ବାଦିକଙ୍କୁ ଜାଣିନାହାନ୍ତି କି କେବେ ଭେଟିନାହାନ୍ତି ବୋଲି ସଫେଇ ଦେଇଥିଲେ ଅନସାରୀ। ଏବେ ସେହି ଆତଙ୍କବାଦୀ ସମ୍ମିଳନୀ ଆୟୋଜନର ମୁଖ୍ୟ ଥିବା ବରିଷ୍ଠ ଆଇନଜୀବୀ ଆଦିଶ ଅଗ୍ରୱାଲ ଖୋଲିଛନ୍ତି ଭାନୁମତି ପେଡ଼ି। 2009 ଭାରତରେ ଅନୁଷ୍ଠିତ ଆତଙ୍କବାଦୀ ସମ୍ମିଳନୀରେ ଯୋଗ ଦେଇ ପାକ୍ ସାମ୍ବାଦିକ ମିର୍ଜା ହମିଦ ଅନସାରୀ ଓ କଂଗ୍ରେସ ମନ୍ତ୍ରୀମାନଙ୍କର ସହିତ ଏକାଠି ବସିଥିଲେ। ମାତ୍ର 2010 ସମ୍ମିଳନୀରେ ମିର୍ଜାଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ ଆୟୋଜକଙ୍କ ଉପରେ ଚାପ ପକାଇବା ସହିତ ନାରାଜ ହୋଇଥିଲେ ଅନସାରୀ। ମିର୍ଜାଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ ରାଗରେ ଏକ ଘଣ୍ଟା ବଦଳରେ ମାତ୍ର 20 ମିନିଟ୍ ସମ୍ମିଳନୀରେ ରହିଥିଲେ। ୟେ ତ ବାତ୍ ହି ନହିଁ ହୈ କି ଉନକୋ ନା ପତା ହୋ କ୍ୟୁଁକି ଓ ତ ଷ୍ଟେଜ ପର ଇକଠେ ବୈଠେ ଔର କାନୁନ ୟେ ହୈ ପ୍ରୋସିଜର ୟେ ହୈ କି ଆପକୋ इकट्ठा वो करना पड़ता है कि उनको बताना पड़ता है ऑर्गेनाइजर को और वाइस प्रेसिडेंट का सेक्रेटरीट उसको क्लियर करता है लिस्ट को तभी स्टेज पर बैठ सकता है। 2009 सम्मेलनर फोटोचित्र प्रमाणित करिछि हमिद अंसारी उ कांग्रेस रमी छ कोटिए फ्रेम रे अंसारी मिर्जा उ कांग्रेस नेता माने थिबार फोटो देखाई प्रेस कॉन्फ्रेंस जरिया रे पुणी कांग्रेस उ अंसारी को टारगेट करिछि बीजेपी। ये तस्वीर देखिए ध्यान से, इस तस्वीर में ऊपर लिखा है सेकेंड इंटरनेशनल कॉन्फ्रेंस, उसके नीचे शीर्षक है टेररिज्म नेशनल एंड इंटरनेशनल, और 27 अक्टूबर 2009 को। और ध्यान दीजिएगा, ये जो मुंबई का आतंकवादी हमला हुआ उससे एक साल भी अभी नहीं बीता था, एक साल भी नहीं बीता था। ଏହା ସହିତ କଂଗ୍ରେସ ଓ ଅନସାରୀଙ୍କୁ କେତେକ ପ୍ରଶ୍ନର ଉତ୍ତର ଦେଶବାସୀଙ୍କ ଆଗରେ ରଖିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ମୁଖପାତ୍ର ଗୌରବ ଭାଟିଆ। ଜଣେ ପାକ୍ ସାମ୍ବାଦିକଙ୍କ ବାବଦରେ ଗୁଇନ୍ଦା ବିଭାଗ ଖବର ରଖିଥିଲା କି ନାହିଁ ଏବଂ କେମିତି ମିଳିଲା କ୍ଲିୟରାନ୍ସ, କିପରି ତାଙ୍କୁ ଏତେଥର ଆସିବାକୁ ସହଜରେ ଭିସା ଦେଲା ବୈଦେଶିକ ମନ୍ତ୍ରଣାଳୟ, ପ୍ରୋଟୋକଲ୍ ଭାଙ୍ଗି ପାକ୍ ସାମ୍ବାଦିକଙ୍କୁ କେମିତି ମିଳିଲା 7 ସହର ବୁଲିବାର ଅନୁମତି, ଯଦି ଉପରାଷ୍ଟ୍ରପତି ଜାଣିନଥିଲେ ତେବେ ପାକ୍ ସାମ୍ବାଦିକ କେମିତି ସମ୍ମିଳନୀରେ ବସିଲେ, ସମ୍ମିଳନୀରେ କଂଗ୍ରେସ ମନ୍ତ୍ରୀ ଥିବାବେଳେ ଏବେ କାହିଁକି ମାନୁନାହାନ୍ତି ସତ, ଉପରାଷ୍ଟ୍ରପତି ଥାଇ ଜଣେ ନିଜର ସାମ୍ବିଧାନିକ କର୍ତ୍ତବ୍ୟ ଓ ନୈତିକତାକୁ ଜଳାଞ୍ଜଳି ଦେବା ଠିକ୍ କି? ସୱାଲ ୟେ ଉଠତା ହୈ କି କ୍ୟା ଏସା ହୈ କି ସୋନିଆ ଗାନ୍ଧୀଜୀ ଓ ରାହୁଲ ଗାନ୍ଧୀଜୀ କେ ଦବାବ ମେ जो संवैधानिक पद पे लोग बैठे थे वो भी कार्य कर रहे थे, क्या इंटेलिजेंस एजेंसीज को कॉम्प्रोमाइज किया गया था? क्या इस तरह की राजनीति की जगह भारत में है? देशर सुरक्षा पाई मोदी सरकार विभिन्न समय रे नेउथिबा कड़ा पदक्षेप उपरे प्रश्न उठाउची कांग्रेस,
खुद कांग्रेस देशर सुरक्षा को नहीं जो सांघातिक खेल खेली एवं यह सब प्रश्नर उत्तर देशवासी आगे रखी प्रश्न उठी। ब्यूरो रिपोर्ट, अर्गस न्यूज़।